ନମସ୍କାର। ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅକ୍ଟୋବର ମାସର ରାଶିଫଳ। ଅକ୍ଟୋବର ମାସରେ କିପରି ରହିବ 12ଟି ଯାକ ରାଶିର ରାଶିଫଳ, ସେ ସମ୍ବନ୍ଧରେ ତ ଆଲୋଚନା କରିବା ଏବଂ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଏହି ଆସନ୍ତା ଅକ୍ଟୋବର ମାସରେ ଯେଉଁ ଆମର ପଡ଼ୁଛି ମାତା ଜଗତଜନନୀ ଦୁର୍ଗାଙ୍କର ପୂଜା, ଶାରଦୀୟ ପୂଜା, ସେହି ସମୟରେ କେଉଁ ଉପାୟ କରିବା ଦ୍ୱାରା 12ଟି ଯାକ ରାଶିର ରାଶିଫଳରେ ପରିବର୍ତ୍ତନ ହେବ ଏବଂ 12ଟି ଯାକ ରାଶିର ଶୁଭ ଫଳ ଲାଭ ହେବ ଏବଂ ବର୍ଷ ସାରା ମଧ୍ୟ ତାର ଉପକାର ପାଇପାରିବେ, ସେ ସମ୍ବନ୍ଧରେ କିଛି ତଥ୍ୟ ଏବଂ କିଛି ଉପଚାର। ତେଣୁ ଏହିସବୁ ଉପଚାର ଗୁଡ଼ିକ, ତଥ୍ୟ ଗୁଡ଼ିକ ଜାଣିବା ପାଇଁ ଏବଂ 12ଟି ଯାକ ରାଶିର ରାଶିଫଳ ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ପଡ଼ିବ। ଏବଂ ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଥାଶୀଘ୍ର ସବସ୍କ୍ରାଇବ୍ କରି ନିଅନ୍ତୁ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା 12ଟି ଯାକ ରାଶିର ରାଶିଫଳ ମେଷ ରାଶିଠାରୁ। ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି। ମେଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ଅକ୍ଟୋବର ମାସଟି ଆନନ୍ଦମୟ ରହିବ। ଏହି ସମୟରେ ଆପଣଙ୍କର ଆର୍ଥିକ ବ୍ୟୟ ବହୁଗୁଣିତ ହେବ। ତାହା ଏହି ଉତ୍ସବ ସମୟରେ ବିଭିନ୍ନ ଦ୍ରବ୍ୟ କ୍ରୟ କରିବା ହେତୁ ହେଉ କିମ୍ବା କୌଣସି ସ୍ଥାନ ଭ୍ରମଣ ପାଇଁ ହେଉ, ଏହି ମାସରେ କିନ୍ତୁ ଆପଣଙ୍କର ଆର୍ଥିକ ବ୍ୟୟ ଅଧିକ ହେଉଛି। ଏହି ମାସରେ ଆପଣଙ୍କର ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେଉଛି ଏବଂ ଆନନ୍ଦ ଉଲ୍ଲାସ ସହିତ ଆପଣଙ୍କୁ ସୁଖାଦ୍ୟ ଭୋଜନର ସୁଯୋଗ ମଧ୍ୟ ଲାଭ ହେଉଛି। କିଛି ମେଷରାଶିଜାତ ବ୍ୟକ୍ତିମାନଙ୍କର କର୍ମରେ ଉତ୍ସାହ ବୃଦ୍ଧି ପାଇବା ହେତୁ କର୍ମକ୍ଷେତ୍ରରେ ମଧ୍ୟ ଆପଣ ପ୍ରଶଂସିତ ହେଉଛନ୍ତି। ଏହି ଅକ୍ଟୋବର ମାସରେ ମେଷରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭବାନ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସୁମନୋଯୋଗ ରକ୍ଷା କରି ପାଠପଢ଼ାରେ ଅଗ୍ରଗତି ମଧ୍ୟ କରିବେ। ମେଷରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ମୋର ଉପଚାରଟି ହେଉଛି, ଆସନ୍ତା ଶାରଦୀୟ ପୂଜା ଅବସରରେ ଆପଣ ମାତା ଦୁର୍ଗାଙ୍କୁ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରି ମାତା ଦୁର୍ଗାଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର ସମସ୍ତ ଅନିଷ୍ଟ ଦୂର ହେବା ସହିତ ମାତା ଦୁର୍ଗାଙ୍କର କୃପା ଆଶୀର୍ବାଦ ଲାଭ ହେବ। ଏହାପରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି, ଆସନ୍ତା ଅକ୍ଟୋବର ମାସଟି ସାମାନ୍ୟ ଉଦ୍ବେଗଜନକ ରହୁଛି। ଆପଣଙ୍କର ପରିବାର ପରିଜନଙ୍କର କିଛି ଶାରୀରିକ ଅସୁସ୍ଥତା ହେତୁ ଆପଣଙ୍କର ଏହି ମାସଟି ସାମାନ୍ୟ ଚିନ୍ତାରେ କଟିବ। ଆପଣ ଏହି ଶାରଦୀୟ ପୂଜା ଅବସରରେ ମଧ୍ୟ ସାମାନ୍ୟ ଚିନ୍ତା ହେତୁ ଶାରଦୀୟ ପୂଜା ଦଶହରାର ଯେଉଁ ଉତ୍ସବକୁ ଆପଣ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିପାରୁନାହାନ୍ତି। ଏହି ମାସରେ ଆପଣଙ୍କର ଭ୍ରମଣର ସୁଯୋଗ ଲାଭ ହେବ ନିଶ୍ଚିନ୍ତ, ମାତ୍ର ଆପଣଙ୍କର ଏଇ ଯେଉଁ ଜଣାଇଲି କି ପାରିବାରିକ ଶାରୀରିକ ଅସୁସ୍ଥତା ହେତୁ ମନ ଭାରାକ୍ରାନ୍ତ ରହିବ। ଆସନ୍ତା ଅକ୍ଟୋବର ମାସରେ କର୍ମକ୍ଷେତ୍ରରେ ଆପଣଙ୍କର ଅବହେଳା ମଧ୍ୟ କିଛିଟା ଚିନ୍ତାଜନକ ରହିବ ଏବଂ ଉପରିସ୍ଥ କର୍ମଚାରୀଙ୍କ ଠାରୁ ଆପଣଙ୍କୁ ସେଥିପାଇଁ ତାଗିଦ ମଧ୍ୟ ଶୁଣିବାକୁ ପଡ଼ିପାରେ। ଆସନ୍ତା ଅକ୍ଟୋବର ମାସରେ ବୃଷ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉନ୍ନତି ନିଶ୍ଚିତ ଭାବରେ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ସମତୁଲତା ବଜାୟ ରଖିବେ। ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ମୋର ଉପଚାରଟି ହେଉଛି, ଆସନ୍ତା ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣ ମାତାଙ୍କୁ ଧଳା ରଙ୍ଗର ପୁଷ୍ପ ସହିତ ସୁବାସିତ ଅତର ପ୍ରଦାନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ପ୍ରତିବନ୍ଧକ ଦୂର ହେବ, ମାତା ଦୁର୍ଗାଙ୍କର କୃପାଶୀର୍ବାଦ ଲାଭ ହେବ। ଏହାପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ଅକ୍ଟୋବର ମାସଟି ସାମାନ୍ୟ ଜଞ୍ଜାଳମୟ ରହିବ। କର୍ମଜଞ୍ଜାଳ ହେତୁ ଆପଣ କିଛିଟା ବ୍ୟତିବ୍ୟସ୍ତ ରହିପାରନ୍ତି। ଉତ୍ସବ ମୁଖର ସମୟରେ ଆପଣଙ୍କର କର୍ମଜଞ୍ଜାଳ ହେତୁ ଆପଣ କର୍ମକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଫଳରେ ଯାହା ଆପଣଙ୍କର ଭବିଷ୍ୟତରେ ନିଶ୍ଚିତ ଭାବରେ ଆପଣଙ୍କୁ ଉନ୍ନତି ପ୍ରଦାନ କରିବ ଏବଂ ଆପଣଙ୍କୁ ଏହି ମାସରେ କିଛିଟା ନୂତନ କର୍ମ ଆରମ୍ଭ କରିବାର ସମ୍ଭାବନା ମଧ୍ୟ ରହିଛି। ଏହି ମାସରେ ଯେଉଁ ବିଦ୍ୟାର୍ଥୀ ଅଥବା ଯେଉଁ ବ୍ୟକ୍ତି, ଯୁବକ ଯୁବତୀମାନେ କର୍ମକ୍ଷେତ୍ରରେ ଯୋଗଦାନ କରିବା ନିମନ୍ତେ ନିଜର ଚେଷ୍ଟା ବଜାୟ ରଖିଛନ୍ତି, ସେମାନେ ଅଗ୍ରଗତି ନିଶ୍ଚିତ କରୁଛନ୍ତି ଏବଂ ପାଠପଢ଼ା ସହିତ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆପଣ ନିଜର ଉଦ୍ୟମ ଜାରି ରଖିଛନ୍ତି, ଯାହା ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏହି ମାସରେ ମିଥୁନ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ସାମାନ୍ୟ ମାନ୍ଦାବସ୍ଥା ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନେ ପାଠଠାରୁ ସାମାନ୍ୟ ଦୂରେଇ ଯାଉଛନ୍ତି। ମିଥୁନ ରାଶିଜାତ ବ୍ୟକ୍ତିମାନେ ଆସନ୍ତା ଶାରଦୀୟ ଦୁର୍ଗା ପୂଜା ଅବସରରେ ସବୁଜ ରଙ୍ଗର ଓଢ଼ଣୀ ମାତାଙ୍କୁ ପ୍ରଦାନ କରନ୍ତୁ। ଆପଣଙ୍କର ସମସ୍ତ ଅନିଷ୍ଟ ଦୂର ହେବ, ମାତାଙ୍କ ଦୁର୍ଗାଙ୍କର କୃପା ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ଲାଭ ହେବ। ଏହାପରେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ଅକ୍ଟୋବର ମାସଟି ଅନେକ ଶୁଭ ଫଳ ଆଣିଦେଉଛି। ସୁସମାଚାର ପ୍ରାପ୍ତ ହେବ, ସୁସ୍ୱାସ୍ଥ୍ୟ ଲାଭ ହେବ, ଧନ ମଧ୍ୟ ଅର୍ଜନ କରିବେ। ଏହି ମାସରେ ଆପଣଙ୍କର ଆର୍ଥିକ ଚିନ୍ତା ରହିବ ନାହିଁ। ଏହି ମାସରେ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଏହି ମାସରେ ଆପଣଙ୍କୁ ଭ୍ରମଣର ସୁଯୋଗ ଲାଭ ହେଉଛି ଏବଂ ସୁସ୍ୱାସ୍ଥ୍ୟ ଲାଭ କରୁଥିବା ହେତୁ ମନ ପ୍ରଫୁଲ୍ଲିତ ରହୁଛି। ଏହି ମାସରେ ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। କର୍କଟ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟ ଅହେତୁକ ଭାବରେ ଲାଭବାନ ହେବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଅଗ୍ରଗତି ଅବଶ୍ୟ କରିବେ। କର୍କଟ ରାଶିଜାତ ବ୍ୟକ୍ତିମାନେ ଆସନ୍ତା ଶାରଦୀୟ ଦୁର୍ଗା ପୂଜା ଅବସରରେ ମାତା ଦୁର୍ଗାଙ୍କ ପାଖରେ କ୍ଷୀରି ଭୋଗ କରନ୍ତୁ। ମାତା ଦୁର୍ଗାଙ୍କୁ ପ୍ରଣାମ କରି ନିଜର ଅସୁବିଧା ଯଦି କିଛି ଥାଏ ଜଣାନ୍ତୁ, ନଚେତ ମାତା ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ। ମାତା ଦୁର୍ଗାଙ୍କର କୃପା ଦୃଷ୍ଟି ଅବଶ୍ୟ ଲାଭ କରିବେ, ଉନ୍ନତି କରିବେ ଏବଂ ସମସ୍ତ ବାଧା ପ୍ରତିବନ୍ଧକ ଦୂର ହୋଇଯିବ। ଏହାପରେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ଅକ୍ଟୋବର ମାସଟି ସାମାନ୍ୟ ଚିନ୍ତା ବହୁଳ ରହୁଛି। ଏହି ମାସରେ ଆପଣଙ୍କର ନିଜସ୍ୱ ଶାରୀରିକ ଅସୁସ୍ଥତା ହେତୁ ମନ ଭାରାକ୍ରାନ୍ତ ରହିବ। ଶାରୀରିକ ଅସୁସ୍ଥତା ହେତୁ ସାମାନ୍ୟ କ୍ଲେଶ ଭୋଗ କରିବେ। ଉତ୍ସବକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବେ ନାହିଁ। ଏହି ମାସରେ ଆପଣଙ୍କର କୌଣସି କୌଣସି କାର୍ଯ୍ୟକ୍ଷେତ୍ରରେ ଅବହେଳା ମଧ୍ୟ ପ୍ରଦର୍ଶନ କରିପାରନ୍ତି ତଥା କର୍ମକ୍ଷେତ୍ର ଠାରୁ ବିଚ୍ୟୁତି ମଧ୍ୟ ଆପଣଙ୍କର ଘଟିପାରେ। ସିଂହ ରାଶିଜାତ ବ୍ୟକ୍ତିମାନେ ଆପଣ ଏହି ମାସରେ ଅଧିକରୁ ଅଧିକ କର୍ମକ୍ଷେତ୍ରରେ ନିଯୁକ୍ତି ରହିବା ପାଇଁ ମନୋଯୋଗ ସହକାରେ ଚେଷ୍ଟା କରନ୍ତୁ। ଏହି ମାସରେ ସିଂହ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉତ୍ଥାନ ପତନ ଲାଗି ରହିବ ତଥା ଛାତ୍ରଛାତ୍ରୀମାନେ ପାଠ ପଢ଼ାଠାରୁ ସାମାନ୍ୟ ଦୂରେଇ ଯାଉଛନ୍ତି। ସିଂହ ରାଶିଜାତ ବ୍ୟକ୍ତିମାନେ ଆସନ୍ତା ଶାରଦୀୟ ଦୁର୍ଗା ପୂଜା ଅବସରରେ ପଦ୍ମପୁଷ୍ପ ଅର୍ପଣ କରି ମାତା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେବ, ଶୁଭ ଫଳ ଅବଶ୍ୟ ଲାଭ ହେବ। ମାତା ଦୁର୍ଗାଙ୍କର କୃପା ଦୃଷ୍ଟି ଅବଶ୍ୟ ଲାଭ କରିବେ। ଏହାପରେ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିଜାତ ବ୍ୟକ୍ତିମାନେ ଏହି ମାସରେ ସାମାନ୍ୟ ବ୍ୟତିବ୍ୟସ୍ତ ରହିବେ। ବିଭିନ୍ନ କାରଣ ହେତୁ ଆପଣଙ୍କର ମନ ଭାରାକ୍ରାନ୍ତ ରହିବ। ଶାରୀରିକ ଅସୁସ୍ଥତା, ପାରିବାରିକ ଚିନ୍ତା ଏହି ମାସରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। କନ୍ୟା ରାଶିଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ତ ହେବେ ନିଶ୍ଚିନ୍ତ, କିନ୍ତୁ କର୍ମଜଞ୍ଜାଳ ଆପଣଙ୍କର ବଢ଼ି ଯାଇପାରେ। ଏହି ମାସରେ କନ୍ୟା ରାଶିଜାତ ଗୃହିଣୀମାନେ ଅଧିକ ଆନନ୍ଦରେ ସମୟ ଅତିବାହିତ କରିବେ ତଥା ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। କନ୍ୟା ରାଶିଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ପାଠପଢ଼ାରେ ଅଗ୍ରଗତି ନିଶ୍ଚିନ୍ତ ଭାବରେ କରିବେ। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ମୋର ଉପଚାରଟି ହେଉଛି ଆସନ୍ତା ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣ ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶାରଦୀୟ ଦୁର୍ଗା ପୂଜା ସମୟରେ ଆପଣ ଯଦି କୌଣସି ପୀଠକୁ ଯାଇପାରୁଛନ୍ତି, ସେଠାରେ ଯାଇ ଆପଣ ମାତା ଦୁର୍ଗାଙ୍କର ଦୁର୍ଗା ଗାୟତ୍ରୀ ମନ୍ତ୍ରଟିକୁ ଜପ କରନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ନିଶ୍ଚିନ୍ତ ଭାବରେ ସମସ୍ତ ବାଧା ପ୍ରତିବନ୍ଧକରୁ ମୁକୁଳି ଯିବେ। ଏହାପରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଏହି ଅକ୍ଟୋବର ମାସରେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ନିଜ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ଉତ୍ସାହ ଆପଣଙ୍କର ବୃଦ୍ଧି ପାଇବ ତଥା କାର୍ଯ୍ୟକ୍ଷେତ୍ରରେ ସୁମନୋଯୋଗ କରି କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରିବେ। ଆସନ୍ତା ଅକ୍ଟୋବର ମାସରେ ଆପଣଙ୍କୁ ନୂତନ କାର୍ଯ୍ୟର ସନ୍ଧାନ ମିଳିପାରେ ତଥା ଆପଣଙ୍କୁ କିଛିଟା ନୂତନ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିପାରେ। ଫଳରେ ଆପଣଙ୍କର ଉତ୍ସାହ ବହୁଗୁଣିତ ହେବ। ଏହି ମାସରେ ଆପଣଙ୍କୁ ସଫଳତା ଅବଶ୍ୟ ଲାଭ ହେବ। ଏହି ମାସରେ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶତ୍ରୁମାନଙ୍କର ଚିନ୍ତା ସାମାନ୍ୟ ବ୍ୟତିବ୍ୟସ୍ତ କରିପାରେ। ଏହି ମାସରେ ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ଏହି ମାସରେ ତୁଳା ରାଶିଜାତ ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖା ଦେଇପାରେ। ତୁଳା ରାଶିଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବଶ୍ୟ ଅଗ୍ରଗତି କରିବେ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଏହି ମାସରେ ଏହି ଶାରଦୀୟ ପୂଜା ଅବସରରେ ସୁବାସିତ ଅଗରବତୀ ମାତା ଦୁର୍ଗାଙ୍କ ପାଖରେ ଅର୍ପଣ କରନ୍ତୁ। ମାତା ଦୁର୍ଗାଙ୍କୁ ପ୍ରଣାମ କରନ୍ତୁ, ଅବଶ୍ୟ ଶୁଭ ଫଳ ଲାଭ କରିବେ। ଏହାପରେ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସଟି କର୍ମଜଞ୍ଜାଳମୟ ରହିବ। ଏହି ମାସରେ ଆପଣ ବିଭିନ୍ନ କର୍ମରେ ବ୍ୟସ୍ତ ରହିବେ। ଏହି ମାସରେ ଆପଣଙ୍କର ବିଭିନ୍ନ କର୍ମରୁ ଉପାର୍ଜନ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି ତଥା ଏହି ମାସରେ ଆପଣଙ୍କର ମନ ସାମାନ୍ୟ ଭାରାକ୍ରାନ୍ତ ରହିବ। ବିଭିନ୍ନ ବିଷୟ ନେଇ ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ମାସରେ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭ୍ରମଣର ସୁଯୋଗ ଲାଭ ହେବ। ସୁଖାଦ୍ୟ ଭୋଜନର ଆଶା ରହିଅଛି ଏବଂ ଏହି ମାସରେ ବିଛା ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅହେତୁକ ଲାଭ ହେଉଛି ତଥା ବିଛା ରାଶିଜାତ ଛାତ୍ରଛାତ୍ରୀମାନେ ନୂତନ ବିଦ୍ୟାଧନରେ ଆଗ୍ରହ ପ୍ରକାଶ କରିବେ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଆସନ୍ତା ଶାରଦୀୟ ଦୁର୍ଗା ପୂଜା ଅବସରରେ ମାତା ଦୁର୍ଗାଙ୍କୁ ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ଶାଢ଼ୀ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଶୁଭ ଫଳ ପାଇବେ। ଆପଣଙ୍କ ଜୀବନର ସମସ୍ତ ବାଧା ପ୍ରତିବନ୍ଧକ ଅବଶ୍ୟ ପ୍ରତିହତ ହେବ। ଏହାପରେ ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିଜାତ ବ୍ୟକ୍ତି ବିଶେଷମାନେ ଏହି ମାସରେ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ ସେଭଳି ଉତ୍ସାହ ଆପଣଙ୍କର ପୂର୍ବପରି ଦେଖାଦେବ ନାହିଁ। ଏହି ମାସରେ ଆପଣଙ୍କର ଉପରିସ୍ଥ କର୍ମଚାରୀଙ୍କ ଠାରୁ ସାମାନ୍ୟ ଚାପ ଅନୁଭବ କରିବେ ଏବଂ ଏହି ମାସରେ ଆପଣଙ୍କର ମନ ଭାରାକ୍ରାନ୍ତ ରହିବ। କୌଣସି ଦୂର ସମ୍ପର୍କୀୟଙ୍କ ଠାରୁ ଆପଣ ଅଶୁଭ ସମାଚାର ପ୍ରାପ୍ତ ହୋଇପାରନ୍ତି ଏବଂ କୌଣସି କୌଣସି କ୍ଷେତ୍ରରେ ଆପଣଙ୍କର ଅସଫଳତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସଟି ସାମାନ୍ୟ ଭାବରେ ଉତ୍ଥାନ ପତନର ସମ୍ଭାବନା ରହିଛି। ଏହି ମାସରେ ଧନୁରାଶିଜାତ ବ୍ୟବସାୟୀମାନଙ୍କର ଲାଭର ଆଶା କମ୍ ରହିଛି। ଛାତ୍ରଛାତ୍ରୀମାନେ ସାମାନ୍ୟ ବିମନୋଯୋଗୀ ରହୁଛନ୍ତି ପାଠପଢ଼ା ପ୍ରତି। ତଥାପି ବି ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ ମାତା ଦୁର୍ଗାଙ୍କ ପାଖରେ ଲଡ଼ୁ ଭୋଗ କରନ୍ତୁ, ବେସନର ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଏହି ଲଡ଼ୁ ଅର୍ପଣ କରିବେ, ଭୋଗ କରିସାରି ଛୋଟ ପିଲାମାନଙ୍କ ଭିତରେ ବିତରଣ କରିଦେବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ, ଅଭାବ ଦୂର ହେବ ଏବଂ ମାତା ଦୁର୍ଗାଙ୍କର କୃପା ଦୃଷ୍ଟି ଅବଶ୍ୟ ଲାଭ ହେବ। ଏହାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆସନ୍ତା ଅକ୍ଟୋବର ମାସଟି ଅନେକ ସୁସମ୍ବାଦ ଆଣିଦେଉଛି। ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ, ଆପଣଙ୍କର ନୂତନ ସମ୍ପର୍କ ସୃଷ୍ଟି ହୋଇପାରେ ତଥା ଆପଣଙ୍କର ପୁରାତନ ବନ୍ଧୁଙ୍କ ଠାରୁ ମଧ୍ୟ ସୁସମ୍ବାଦ ପ୍ରାପ୍ତ ହେବ ଏବଂ ବନ୍ଧୁ ମିଳନର ସୁଯୋଗ ମଧ୍ୟ ଲାଭ ହେବାର ସମ୍ଭାବନା ଅନେକ ରହିଛି। ଏହି ମାସରେ ଆପଣଙ୍କୁ ଭ୍ରମଣର ସୁଯୋଗ ମଧ୍ୟ ଲାଭ ହେଉଛି। ଉତ୍ସବକୁ ମନଭରି ଉପଯୋଗ କରିପାରିବେ। ଆର୍ଥିକ ଚିନ୍ତା ଆପଣଙ୍କ ଠାରୁ ଦୂରେଇ ଯିବ। ଏହି ମାସରେ ଆପଣଙ୍କର ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି। ନୂତନ ବସ୍ତ୍ର କ୍ରୟ କରିବେ ଏବଂ ଆପଣଙ୍କର ପରିବାର ପରିଜନମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେତୁ ଆପଣଙ୍କର ମନ ନିଶ୍ଚିନ୍ତ ଭାବରେ ଆନନ୍ଦିତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସୁମନୋଯୋଗୀ ହେବେ ତଥା ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭ ଅନେକାଂଶରେ ବୃଦ୍ଧି ପାଇବ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ଅପରାଜିତା ପୁଷ୍ପ, ନୀଳ ଅପରାଜିତା ପୁଷ୍ପ ମାତା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ଅଭାବ, ସମସ୍ତ ପ୍ରତିବନ୍ଧକ ଦୂର ହେବ। ମାତା ଦୁର୍ଗାଙ୍କର ସୁଫଳ, ସୁଆଶୀର୍ବାଦ ଅବଶ୍ୟ ଲାଭ ହେବ। ଏହାପରେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ଏହି ମାସରେ ଦୂରସ୍ଥାନ ଭ୍ରମଣ କରିବା ପାଇଁ କିଛିଟା ଯୋଜନା କରିପାରନ୍ତି। ଏହି ମାସରେ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ କୌଣସି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ହେତୁ ଅଟକି ଯାଇପାରନ୍ତି, ଯାହା ଆପଣଙ୍କୁ କିଛିଟା ବ୍ୟତିବ୍ୟସ୍ତ କରିପାରେ। ସଫଳତା ପ୍ରାପ୍ତିରେ ଆପଣଙ୍କର ବିଳମ୍ବ ଘଟିପାରେ ତଥା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନ ଚଞ୍ଚଳତା ହେତୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧା ଜାତ ହୋଇପାରେ। କୁମ୍ଭ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ସାମାନ୍ୟ କ୍ଷତିର ସମ୍ମୁଖୀନ ହେଉଛନ୍ତି ତଥା ବ୍ୟବସାୟୀମାନଙ୍କର ଲାଭର ଆଶା କମ୍ ରହିଛି। ଏହି ମାସରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଅବଶ୍ୟ ଆରମ୍ଭ କରିପାରନ୍ତି ଏବଂ ଏହି ମାସରେ କୁମ୍ଭ ରାଶିଜାତ ଛାତ୍ରଛାତ୍ରୀମାନେ ପାଠପଢ଼ା ଠାରୁ ଅଧିକ ସମୟ ଉତ୍ସବରେ ଯୋଗଦାନ କରିବାରେ ବିନିଯୋଗ କରିବେ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ଆସନ୍ତା ଅକ୍ଟୋବର ମାସରେ ମାତା ଦୁର୍ଗାଙ୍କ ପାଖରେ ନୀଳ ବସ୍ତ୍ର ପରିଧାନ କରି ମାତା ଦୁର୍ଗାଙ୍କର ଗାୟତ୍ରୀ ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଶୁଭ ଫଳ ଲାଭ କରିବେ। ଏହାପରେ ରାଶିଚକ୍ରର ଦ୍ୱାଦଶ ରାଶି, ଅନ୍ତିମ ରାଶି ମୀନ ରାଶି। ମୀନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଆସନ୍ତା ଅକ୍ଟୋବର ମାସଟି ସାମାନ୍ୟ ଶାରୀରିକ ଅସୁସ୍ଥତା ହେତୁ ଚିନ୍ତାଜନକ ରହିବ। ଆପଣଙ୍କର ଶାରୀରିକ ଅସୁସ୍ଥତା ହେତୁ ଅର୍ଥ ବ୍ୟୟ ମଧ୍ୟ ହେବାର ସମ୍ଭାବନା ଅଧିକ ରହିଛି। ଏହି ମାସରେ ଆପଣଙ୍କର ଶାରୀରିକ ଅସୁସ୍ଥତା ହେତୁ କ୍ଲେଶ ଭୋଗ ହେଉଅଛି। ଏହି ମାସରେ ଆପଣଙ୍କର ବିଭିନ୍ନ ସ୍ଥାନ ଭ୍ରମଣ କରିବାର ସୁଯୋଗ ରହିଥିଲା, ମାତ୍ର ଶାରୀରିକ ଅସୁସ୍ଥତା ହେତୁ ଆପଣଙ୍କୁ ସେସବୁକୁ ବନ୍ଦ ରଖିବାକୁ ପଡ଼ିବ, ସ୍ଥଗିତ ରଖିବାକୁ ପଡ଼ିବ। ଏହି ମାସରେ ମୀନ ରାଶିଜାତ ବ୍ୟକ୍ତି ବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେଭଳି ଉନ୍ନତି ପରିଲକ୍ଷିତ ହେଉନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଅଗ୍ରଗତି ସାମାନ୍ୟ ଧୀମା ରହୁଛି। ଏହି ମାସରେ ମୀନ ରାଶିଜାତ ବ୍ୟକ୍ତି ବିଶେଷମାନେ ମାତା ଦୁର୍ଗାଙ୍କ ପାଖରେ ହଳଦୀ ବସ୍ତ୍ର ଅର୍ପଣ କରନ୍ତୁ। ହଳଦିଆ ବସ୍ତ୍ର ମାତା ଦୁର୍ଗାଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ମାତା ଦୁର୍ଗାଙ୍କୁ ପ୍ରଣାମ କରନ୍ତୁ। ଏହି 3 ଦିନ ଆପଣ ଉପବାସ କରିପାରିଲେ ଉନ୍ନତି, ଆପଣଙ୍କର ଜୀବନରେ ଉନ୍ନତି ଅବଶ୍ୟ ଘଟିବ। ମାତା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ଲାଭ ହେବ। ମାତା ଦୁର୍ଗାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଲାଭ ହେବ। ଏହା ଥିଲା 12ଟି ଯାକ ରାଶିର ରାଶିଫଳ ଏବଂ ତତ୍ସହିତ ଆସନ୍ତା ଶାରଦୀୟ ପୂଜାରେ ଆପଣ କିଭଳି ଭାବରେ ମାତା ଦୁର୍ଗାଙ୍କର ପୂଜାର୍ଚ୍ଚନା କଲେ ତାର ଶୁଭ ଫଳ ପାଇପାରିବେ ସେ ସମ୍ବନ୍ଧରେ ସାମାନ୍ୟ ଉପଚାର। ଏହି ସାମାନ୍ୟ ଉପଚାର ଆପଣଙ୍କ ଜୀବନରେ ଅନେକ ନୂତନ ସମ୍ଭାବନା ସୃଷ୍ଟି କରିବ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଯଥାଶୀଘ୍ର ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଶୁଭମ୍ ଭବତୁ।